ଆଜି ପ୍ରଥମ ଥର ପାଇଁ ଅଣ୍ଡାରେ ଗ୍ରୀନ୍ ମଟର ପକେଇକି ରୋଷେଇ କରିଥିଲି ଆଉ ଟେଷ୍ଟ ବି ବହୁତ ହି ଭଲ ଥିଲା। ବହୁତ ହି କମ୍ ଖର୍ଚ୍ଚ ଆଉ କମ୍ ସମୟରେ ଗୋଟେ ଟେଷ୍ଟି ତରକାରୀ ଖାଇବାକୁ ମିଳିଲା। ଘରେ ଥିଲା ମାତ୍ର ତିନୋଟି ଅଣ୍ଡା। ସମସ୍ତଙ୍କୁ ତ ଗୋଟେ ଗୋଟେ ହେବନି, ସେଥିପାଇଁ ଭାବିଲି ତିନୋଟି ଅଣ୍ଡାରେ ଏମିତି ଆଇଟମ୍ ବନେଇଦେବି ଯେମିତି ସମସ୍ତେ ହିଁ ଖାଇପାରିବେ। ସେଥିପାଇଁ ପ୍ରଥମେ ମୁଁ 2ଟା ଅଣ୍ଡାକୁ ଭାଙ୍ଗିକି ଗୋଳେଇଥିଲି, ପୁଣି ଆଉ ଗୋଟେ ପକେଇଲି। ତିନିଟା ଅଣ୍ଡାକୁ ଭାଙ୍ଗିକି ଗୋଳେଇ ଦେଇକି ଭଲ ଭାବରେ ସିଝିବା ପାଇଁ ବସେଇଦେଲି। ଆଉ ତାପରେ ମୁଁ ପିଆଜ, ଟମାଟର, ଆଳୁ ଯାହା ଯାହା କାଟାକୁଟି କରିବାର ଥିଲା, ସବୁ କଟାକଟି କରିଦେଲି। ଏଇଠି ମୁଁ ଟିକେ ଭୁଲ କରିଦେଲି। ଯେଉଁ ଅଣ୍ଡାଟା ଗୋଳେଇଲି, ଯେଉଁ ଜାଗାରେ ମୁଁ ସିଝେଇବା ପାଇଁ ବସେଇଲି, ଡାଇରେକ୍ଟ ସେଇଥିରେ ହିଁ ଗୋଳେଇ ଦେଲି। ତେଲ ଲଗେଇଥିଲି, ତଥାପି ସେ ବାହାରିବାରେ ଟିକେ ପ୍ରୋବ୍ଲେମ୍ ହେଲା। ତଳେ ଟିକେ ଟିକେ ଅଣ୍ଡା ଲାଗିକି ରହିଗଲା। ସେଥିପାଇଁ ଯେଉଁ ଜାଗାରେ ଗୋଳେଇବେ, ଅଲଗା ଜାଗାରେ ଗୋଳେଇକି, ତେଲ ଲଗେଇକି ଆଉ ଗୋଟେ ଜାଗାରେ ଢାଳିକି ହିଁ ତାକୁ ସିଝେଇବା ପାଇଁ ବସେଇଦେବେ, ଯାହାଦ୍ୱାରା ଟିକେ ଭଲ ଭାବରେ ଅଣ୍ଡାଟା ଜାଗାରୁ ବାହାରିଯିବ। ପିଆଜ, ରସୁଣ, ଅଦା, ଜିରା, ଲଙ୍କାକୁ ଏପଟରେ ବାଟିକି ମୁଁ ରେଡ଼ି କରିଦେଲି। ଆଉ ତାପରେ ସେ ଅଣ୍ଡାକୁ ସବୁ ତେଲରେ ହାଲକା ହାଲକା ଭାଜିଦେଲି। ତାପରେ ଆଳୁକୁ ବି ପକେଇକି ଭାଜିଦେଲି। ଭାଜି ସାରିବା ପରେ ଏବେ ଆସିଲା ମେନ୍ କାମ। ପିଆଜକୁ ଭାଜି ସାରିବା ପରେ ସେଥିରେ ମସଲାକୁ ଦେଲି। ଆଉ ତାପରେ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇଲି, ଟମାଟୋ ପକେଇଲି। ଆକୁ ଭଲ ଭାବରେ କଷି ଦେଇକି ଏଥିରେ ପକେଇଦେଲି ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ଆଉ ଟିକେ ଏପଟ ସେପଟ କରିକି ଭଲସେ କଷିଦେଲି। ଆଉ ତାପରେ ଅଣ୍ଡା ଆଉ ଆଳୁ ଯାହା ଭାଜିକି ରଖିଥିଲି, ତାକୁ ସବୁ ପକେଇ ଦେଇକି କଷିଲି। ଆଉ ଲାଷ୍ଟରେ ଏଥିରେ ଅଳ୍ପ ପାଣି ଦେଇକି କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେଲି। ଆଉ ଯେତେବେଳେ ମୁଁ ଘୋଡ଼ଣୀ କାଢ଼ିକି ଦେଖିଲି, ଅଣ୍ଡା ଗୁଡ଼ା ତ ପୁରା ଡବଲ୍ ହେଇଯାଇଥିଲା। ଆଉ ତାପରେ ସେଥିରେ ଗରମ ମସଲା ଆଉ କିଛି ଧନିଆ ପତ୍ର ପକେଇଦେଲା ପରେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଏଗ୍ କରି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ।